मयूरभंज बड़साही ब्लॉक अधीन प्रतापपुर पंचायतर बुढ़ापलंग नदी उपरे हेउथबा बिजु सेतु आई सेतु निर्माण कार्य सरिले बारीपदा प्रतापपुर बड़साही एवं मानंत्री लोकमानंक यातायातर सुविधा हेबो बोली सरकार लक्ष्य रखिथिबा बेले सेतु निर्माण कार्य सरिब ना एहिभळे भाबरे अधारे रहिबो ताहा सबुठारु बड़ प्रश्नबाची। तेबे एही सेतु निर्माण कार्य पूर्त विभाग ओडिशा सरकारक द्वारा शिलान्यास करा जायथिला, किंतु वर्ष पर वर्ष गड़ी चली सेतु निर्माण कार्य संपूर्ण हो पारना। आज के पिलर बंका होगला तो आउ के फाट देखादेला। निम्न मान कम क्यू भी टेस्ट यदि मानते क्यू भी बना होनी धर जाओ आज कंक्रीट पड़ो क्यू टोटाली पड़ूनी सब टेस्ट हाँ मेसीन भी अच्छी टेस्ट के देखनी ये टेस्ट हो पूरा टोटाल निम्न मान कम हो क्यू भी टेस्ट करा हो क्यू भी मानते पका हो तो आम ए बाबद के आम पाइन तो जेई आईले साइड रे रही जिवे धरा जो आपन के ना मु एमती आसी थी बुलिया पई के चिन्हा दियंत नी कि मु जेई बोली ये गुटे वर्ष रे काम सरीबा कथा सरकार निष्पत्ति जा अनुसार ता गुटे वर्ष रे कंप्लीट हि जिवा कथा किंतु या पांच वर्ष पाखा कि हेला नी कंप्लीट हेनी हला कि आउ इथि तो जेई सार किबा इंजीनियर इंजीनियर सहजंती गाड़ी केही आसुनांती पाकु ତାଙ୍କର ତ ମନମାଳିନୀ ଚଲେଇଛନ୍ତି କେମିତି କାଇ ଚଟୁଣି ଖାଇବେ କ'ଣ କରିବେ ଏକ୍ସିଡେଣ୍ଟ ଇଞ୍ଜିନିୟର କିମ୍ବା ଜେଇ ସାର୍ ହେଲା କି କେହି ଆସୁନାହାନ୍ତି କଣ୍ଟ୍ରାକ୍ଟର ତାର ମନ ଇଚ୍ଛା କାମ କରୁଛି ତାଙ୍କ ମନ ଇଚ୍ଛା ମନମାଳିନୀ ଚଲେଇଛନ୍ତି ଏଠି ସେମିତି କାମ ଦେଖତେ ଗଲେ ନିମ୍ନମାନର ହେଉଛି କୌଣସି ପିଲର ଗୋଟେ ଠିକ୍ ଭାବରେ ସଠିକ୍ ଭାବରେ ନାହିଁ ସବୁ ପିଲର ବାଙ୍କା ହେଲା କି କେଉଁ ପିଲର ଗୋଟେ ସିଧା ନୁହେଁ ସବୁ ପିଲର ଆଉଜି ଗଲାନି ଆମେ ଯାହା ଆଶା କରୁଛେ ବର୍ତ୍ତମାନ ଏ ପୁଲ ହେବା ଭଳିଆ ଲାଗୁନି ଆଉ ଏ ସରକାର ଯେତେ ଏତେ ଟଙ୍କା କୋଟି କୋଟି ଟଙ୍କା 17 କୋଟି ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିଛନ୍ତି ତା ବାବଦକୁ ମଧ୍ୟ ନାଗୁନି ମଧ୍ୟ ଇଏ ପୁଲ କାମ ହବ କେବେ ଆଉ କମ୍ପ୍ଲିଟ୍ ହବ କେବେ ଏଠି ଲୋକ ଚାଲିବେ ଆମେ କିମ୍ବା ଯାତାୟତ କରିବା ବାରିପଦା ଯିବା ପାଇଁ ଆମକୁ ସୁବିଧା ହବ କିମ୍ବା ପ୍ରତାପପୁର ଯିବା ପାଇଁ ସୁବିଧା ହବ କୌଣସି କିଛି ସୁବିଧା ଲାଗୁନି ଆମକୁ। ତେବେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏବଂ ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏହି ପ୍ରତାପପୁର ଗ୍ରାମର ବୁଢ଼ାପଳଙ୍କ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁର ଗୋଟିଏ ପିଲର ବଙ୍କା ହୋଇ ପଡ଼ି ରହିଥିବା ବେଳେ ଅଧପନ୍ତରିଆ କାମ ପାଇଁ ଏହି ସେତୁରେ ଜଣେ ଶ୍ରମିକ ଏବଂ ଜଣେ ଗ୍ରାମବାସୀଙ୍କ ଜୀବନ ବି ଗଲାଣି, ତଥାପି ଏଠି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ତ ଆଜି 5 ବର୍ଷ 10 ବର୍ଷ ହେଲାଣି କାମ ଚାଲିଛି, ଏ ପୁଲର କିଛି କାମ ଭ୍ୟାଲୁ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କି ପାଇଁ ଖର୍ଚ୍ଚ କରୁଛନ୍ତି? ପୁଲର ଦମ୍ଭ ନେବ, କୋଟି କୋଟି ବର୍ଷ ଚାଲିବେ କଣ? ରାସ୍ତା ମଟର ବସ୍ ଚାଲିଥିବ, ପାଲଟି ଗଲେ ସେତେବେଳେ ନବୀନ ସରକାର କେତେ ଟଙ୍କା କିଣିବ ସେତେବେଳେ? ଆଜ୍ଞା, ଯେତେ ଇଲେକ୍ସନ ପହଞ୍ଚିଯିବ ନବୀନ ସରକାର କହିବେ ଏ ଆଡ଼ି ବନ୍ଧ ହୋଇଯିବ ସବୁଜ, କିନ୍ତୁ ଇଲେକ୍ସନ ସରିଗଲା ଆଜ୍ଞା କିଛି ବୁଝୁନାହାନ୍ତି। ଆଉ ଯଦି ଆଡ଼ିବନ୍ଧ ନହିଏ ଏ 4-5ଟା ଗାଁ ପୁରା ଭାସିଯିବ। ଆମେ ଚାହୁଁଛୁ ଯେ ଆଜ୍ଞା ଏ ଆଡ଼ିବନ୍ଧଟା ହେବା ଦରକାର, କିନ୍ତୁ ଏଇ ବର୍ଷଟା ଯଦି ଆଡ଼ିବନ୍ଧ ନହିଏ ଏ ଗାଁ ଆଉ ରହିବନି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।